ପଶ୍ଚିମବଙ୍ଗ ହୁଗୁଳି ଜନସଭାରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। ପରିବର୍ତ୍ତନ ନେଇ ମନ ସ୍ଥିର କରିସାରିଛି ପଶ୍ଚିମବଙ୍ଗ। ଟୋଲାବାଜିରୁ ମୁକ୍ତ ଏବଂ ରୋଜଗାରଯୁକ୍ତ ହେବ ପଶ୍ଚିମବଙ୍ଗ। ବେଙ୍ଗଲରେ ବିକାଶ ସମସ୍ତଙ୍କର ହେବ, ତୃଷ୍ଟିକରଣ କାହାରି ହେବ ନାହିଁ। ମା ଦୁର୍ଗାଙ୍କ ପୂଜା ଅଟକାଉଥିବା ଲୋକଙ୍କୁ ଜନତା କେବେ କ୍ଷମା ଦେବେନି। ପଶ୍ଚିମବଙ୍ଗରେ ନିର୍ବାଚନ ତାତି ଜୋର ହେବାରେ ଲାଗିଛି। ନିର୍ବାଚନକୁ ନେଇ ବିଜେପି ତରଫରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଗୋଟିଏ ମାସରେ ଦ୍ୱିତୀୟ ଥର ପାଇଁ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ହୁଗୁଳିରେ ଆୟୋଜିତ ଜନସଭାରେ ପ୍ରଧାନମନ୍ତ୍ରୀ ଟିଏମ୍ସି ସରକାର ଉପରେ ଜୋରଦାର ବର୍ଷିଥିଲେ। ଏଠାରେ ଲୋକଙ୍କ ଉତ୍ସାହ ବଡ଼ ସନ୍ଦେଶ ଦେଉଛି, ଏବେ ପଶ୍ଚିମବଙ୍ଗ ପରିବର୍ତ୍ତନ ପାଇଁ ମନ ସ୍ଥିର କରିସାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଛନ୍ତି, ଅତୀତରୁ ଆରମ୍ଭ କରି ବର୍ତ୍ତମାନର ସରକାରମାନେ ଏହି ଐତିହାସିକ ପ୍ରଦେଶକୁ ଦୁର୍ଦ୍ଦିନରେ ଛାଡ଼ିଛନ୍ତି। ଏଠାକାର ଭିତ୍ତିଭୂମି ଏବଂ ଐତିହ୍ୟକୁ ଅତ୍ୟନ୍ତ ଖରାପ ଅବସ୍ଥାରେ ରହିବାକୁ ଛାଡ଼ି ଦିଆଯାଇଛି। ରାଜ୍ୟରେ ବିଜେପି ଆସିଲେ ବେଙ୍ଗଲବାସୀ ନିଜର ସଂସ୍କୃତିର ଗୌରବଗାନ ବିନା କୌଣସି ଡରରେ କରିପାରିବେ। इतने वर्षों में जितनी भी सरकारें यहां रही हैं, उन्होंने इस ऐतिहासिक क्षेत्र को, इस पूरे क्षेत्र को अपने हाल पर ही छोड़ दिया। यहां के इंफ्रास्ट्रक्चर को, यहां की धरोहर को बेहाल होने दिया गया। आज मैं बंगाल के लोगों को ये विश्वास दिलाता हूं, जब बंगाल में भाजपा की सरकार बनेगी तो हर बंगालवासी अपनी संस्कृति का गौरवगान पूरी ताकत और हिम्मत के साथ कर सकेगा। प्रधानमंत्री कहते, आम एपरी एक बेंगल तैयारी करू जहां टोलाबाजी मुक्त एवं स्वरोजगार युक्त हो। ମା ମାଟି ମନୁଷ୍ୟ କଥା କହୁଥିବା ଲୋକେ ଏବେ ବେଙ୍ଗଲର ବିକାଶରେ ପାଚେରୀ ହୋଇ ଠିଆ ହୋଇଛନ୍ତି। ରାଜ୍ୟର ଯୁବପିଢ଼ିଙ୍କ ଆଶା ପୂରଣ ପାଇଁ ବେଙ୍ଗଲରେ ପଦ୍ମ ଫୁଟିବା ଜରୁରୀ ବୋଲି ମୋଦି କହିଛନ୍ତି। ଏସା ବଙ୍ଗାଲ ଜୋ ଟୋଲାବାଜି ସେ ମୁକ୍ତ ହୋଗା, ରୋଜଗାର ଔର ସ୍ୱରୋଜଗାର ସେ ୟୁକ୍ତ ହୋଗା। ଜିନ୍ ଲୋଗୋନେ ବଙ୍ଗାଲ ପର ରାଜ କିୟା, उन्होंने बंगाल को आज इस हालत में पहुंचा दिया। मां माटी मानुष की बात करने वाले लोग बंगाल के विकास के सामने दीवार बनकर के खड़े हो गए हैं। ममता बनर्जी सरकार को निशाना करी मोदी कहते, ତୃଷ୍ଟିକରଣ ରାଜନୀତି ରାଜ୍ୟବାସୀଙ୍କୁ ଦୁର୍ଗାପୂଜା କରିବାରେ ଅଟକାଉଛି। ପଶ୍ଚିମବଙ୍ଗବାସୀ ନିଜର ସଂସ୍କୃତିର ଅପମାନ କରୁଥିବା ଲୋକମାନଙ୍କୁ କେବେ କ୍ଷମା ଦେବେନି। ଯୋ ଦେଶଭକ୍ତି କେ ବଜାୟ ଭୋଟ ବ୍ୟାଙ୍କ, ସବକା ବିକାଶ କେ ବଜାୟ ତୁଷ୍ଟିକରଣ କୋ ବଲ ଦେତି ହେ। ଆଜ ଏହି ରାଜନୀତି ବଙ୍ଗାଳ ମେ ଲୋକଙ୍କୁ माँ दुर्गा की पूजा से रोकती है, उनके विसर्जन से रोकती है। बंगाल के लोग वोट बैंक की राजनीति के लिए अपनी संस्कृति का अपमान करने वाले ऐसे लोगों को कभी माफ नहीं करेंगे। यहाँ पर सरकारी कार्यक्रम में जोग दे ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ଅନେକ ରେଳ ପରିଯୋଜନାର ଉଦ୍ଘାଟନ କରିଛନ୍ତି। ନୂଆପଡ଼ାରୁ ଦକ୍ଷିଣେଶ୍ୱର ପର୍ଯ୍ୟନ୍ତ ମେଟ୍ରୋ ରେଲୱେର ବିସ୍ତାର ଉଦ୍ଘାଟନ କରିଛନ୍ତି। ଏହାସହ ଏହା ମଧ୍ୟରେ ମେଟ୍ରୋର ପ୍ରଥମ ସେବାକୁ ସବୁଜ ପତାକା ଦେଖାଇଛନ୍ତି। ଏହା ଆତ୍ମନିର୍ଭରତା ସଂକଳ୍ପକୁ ଅଧିକ ସଶକ୍ତ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।